6 ଫେବୃଆରୀ 2026 ଶୁକ୍ରବାର ଅଧ୍ୟାୟରେ ତରଙ୍ଗ ଟିଭିର ଲୋକପ୍ରିୟ ଧାରାବାହିକ ମୋ ସିନ୍ଦୁରର ଅଧିକାର ମୋ ସିନ୍ଦୁରର ଅଧିକାରା ଏକ ନୂଆ ମୋଡ଼ ନେଇଛି। ଏହିର ମୁଖ୍ୟ ଆକର୍ଷଣ ଗୁଡ଼ିକ ହେଲା ମୁଖ୍ୟ ଘଟଣାବଳୀ, ନତାଶାଙ୍କ ବିଦାୟ। ଆଜିର ଅଧ୍ୟାୟରେ ଦେଖିବାକୁ ମିଳିଛି ଯେ ନତାଶାଙ୍କର ସବୁ କୂଟ ଚକ୍ରାନ୍ତ ପତନ ହୋଇଯାଇଛି। ଆଦିତ୍ୟଙ୍କ ଜୀବନରୁ ନତାଶା ସବୁଦିନ ପାଇଁ ବାହାରି ଯାଇଛନ୍ତି। ଆଦିତ୍ୟ ନତାଶାଙ୍କର ଅସଲ ରୂପ ଜାଣିବା ପରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଅମ୍ବିକାଙ୍କ ପାଇଁ ବିପଦ। ଏହି ଅଧ୍ୟାୟରେ ଏହା ମଧ୍ୟ ସୂଚନା ମିଳିଛି ଯେ ନତାଶା ଅମ୍ବିକାଙ୍କୁ ମାରିବା ପାଇଁ ଏକ ବଡ଼ ଯୋଜନା କରିଥିଲେ, କିନ୍ତୁ ତାଙ୍କର ଏହି ନେକ୍ସଟ ପ୍ଲାନ୍ ମଧ୍ୟ ବିଫଳ ହୋଇଛି। ଆଦିତ୍ୟ ଓ ଇତିଙ୍କ ସମ୍ପର୍କ। ନତାଶା ଘରୁ ଯିବା ପରେ ଆଦିତ୍ୟ ଏବଂ ଇତିଙ୍କ ମଧ୍ୟରେ ଥିବା ଦୂରତା କମିବାର ସମ୍ଭାବନା ଦେଖାଦେଇଛି। ପରିବାରରେ ଖୁସିର ମାହୋଲ ଫେରିବାକୁ ଆରମ୍ଭ କରୁଛି। ସଂକ୍ଷିପ୍ତ ସାରାଂଶ। ଆଜିର ଏପିସୋଡ୍ ଇପି 1765ରେ ନତାଶାଙ୍କର ପରାଜୟ ଏବଂ ସତ୍ୟର ବିଜୟ ଦେଖାଯାଇଛି। ଆଦିତ୍ୟ ଏବେ ନିଜ ଭୁଲ ବୁଝିପାରିଛନ୍ତି ଏବଂ ଇତିଙ୍କୁ ତାଙ୍କର ଉପଯୁକ୍ତ ସମ୍ମାନ ମିଳିବା ପାଇଁ ବାଟ ପରିଷ୍କାର ହୋଇଛି।